ଚାଷୀମାନଙ୍କ ଜମିକୁ ଜଳ ଯୋଗାଣ କରିବା ମହତ ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର ପରୀକ୍ଷାମୂଳକ ଭାବେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଲୈତରା ପଞ୍ଚାୟତ ଜୋଲକୋସ୍ଥିତ ରେତ୍ ନଦୀ କୂଳରେ ସ୍ଥାପନ କରିଥିଲେ ଏକ ମେଗା ପ୍ରୋଜେକ୍ଟ। 2013 ଉକ୍ତ ମେଗା ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଇଥିବା ବେଳେ 2015 ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇଥିଲା ଉଦ୍ଘାଟନ। ତେବେ ଉଦ୍ଘାଟନର 3 ବର୍ଷ ବିତିଯାଇଥିଲେ ହେଁ କାର୍ଯ୍ୟକ୍ଷମ ହୋଇପାରିନି ଉକ୍ତ ମେଗା ପ୍ରୋଜେକ୍ଟ। ରେତ୍ ନଦୀରେ ଆବଶ୍ୟକ ଜଳସ୍ତର ଅଭାବରୁ ପ୍ରୋଜେକ୍ଟ କାର୍ଯ୍ୟକ୍ଷମ ହେବାରେ ଅସୁବିଧା ସୃଷ୍ଟି ହେଉଥିବା ଜଣାପଡ଼ିବା ପରେ ଏବେ ରେତ୍ ନଦୀରେ ଏକ କ୍ରସ୍ ବଣ୍ଡ ନିର୍ମାଣ ପାଇଁ ଆରମ୍ଭ ହୋଇଛି ସର୍ଭେ କାମ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଲୈତରା ପଞ୍ଚାୟତ ଅଞ୍ଚଳରେ ଥିବା ଚାଷ ଜମିକୁ ଜଳସେଚନର ସୁବିଧା ଯୋଗାଇ ଦେବା ପାଇଁ ଜୋଲକୋସ୍ଥିତ ରେତ୍ ନଦୀରେ 26.2 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏକ ମେଗା ପ୍ରୋଜେକ୍ଟକୁ 2015 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏ ମେଗା ପ୍ରୋଜେକ୍ଟକୁ ଉଦ୍ଘାଟନ ପରେ ଏ ଅଞ୍ଚଳର ଚାଷୀ ଉପକୃତ ହେବାର ଆଶା ପୋଷଣ କରିଥିଲେ। ଆଜିକି 5 ବର୍ଷ ହେଲା ଆମର ଜୁଲକୋ ଗାଁ ରେତ୍ ନଦୀ ସାଇଟ୍ରେ ମେଗା ପ୍ରୋଜେକ୍ଟ ଗୋଟେ ହେଇଛି, ଆଜି ପର୍ଯ୍ୟନ୍ତ ଏକ ବୁନ୍ଦା ବି ପାଣି ନାଇଁ ପାଇପାରୁ। ହେଲେ ରେତ୍ ନଦୀରେ ବର୍ଷା ଦିନ ବ୍ୟତୀତ ଅନ୍ୟ ସମୟରେ ଯଥେଷ୍ଟ ପାଣି ରହୁନଥିବାରୁ ନଦୀ ଗର୍ଭରେ ସ୍ଥାପିତ ମେସିନ୍ ଜଳ ଉଠାଣ କରିପାରୁନାହିଁ, ଫଳରେ ଚାଷୀଙ୍କ ଆଶା ଆଶାରେ ହିଁ ରହିଯାଇଥିବା ବେଳେ ଉଦ୍ଘାଟନର 3 ବର୍ଷ ପରେ ବି ଏ ମେଗା ପ୍ରକଳ୍ପ ଚାଷୀଙ୍କ କାମରେ ଲାଗିପାରୁନାହିଁ। ପଞ୍ଚାୟତ ସମିତି ଅଣ୍ଡରରେ 3ଟା ମେଗା ଲିଫ୍ଟ ମାନ୍ୟବର ରାଜ୍ୟ ସରକାରଙ୍କ ତରଫରୁ କରାହେଲା। ସେ ସମୟରେ ଚାଷୀମାନେ ବି ମନା କରିଥିଲେ ଯେ ଏଇ ଜାଗାରେ ପ୍ରକୃତରେ ପାଣି ନାଇଁ ହେଇପାରେ ବୋଲିକରି, ଆଉ ପ୍ରକୃତ 4ଟା ଯାକ ମେଗା ଲିଫ୍ଟ ଯାକ ଆପଣଙ୍କର ଜୋଲକୋ, ଆପଣଙ୍କର ଦେଖୁନ୍ ପଥରଲା, ଇଆଡ଼େ ତୁର୍ଲା ଖମନ, ସିଆଡ଼େ ହାତୀକୁ 4ଟା ଯାକ ପାଣି ନାଇଁ ହୁଏ। ଆଉ ସେଇଟା ସରକାରୀ ଅର୍ଥକେ ହରିଲୁଟ କରିକରି ତାଙ୍କର କିଛି ଦୁର୍ନୀତି ମନୋଖା ଲୋକମାନଙ୍କେ ତାଙ୍କର ପ୍ରତିପୋଷଣ କରିବା କାଜେ ସରକାରୀ ବ୍ୟବସ୍ଥା କରିକରି ପଇସାକୁ ହରିଲୁଟ କରି ଖତମ କରିଦେଲେ, ଚାଷୀଙ୍କର କୌଣସି ପ୍ରକାର ଉନ୍ନତିଟା ନାଇଁ ହେଇପାରେ। ଅପରପକ୍ଷରେ ସରକାର ବିଜୁଳି ବାବଦକୁ ଅଯଥା ଟଙ୍କା ଗଣୁଥିବା ବେଳେ ବିନା କାମରେ କର୍ମଚାରୀ ଦରମା ପାଉଥିବା ଜଣାପଡ଼ିଛି। ଯେଉଁଟା ମେଘା ପ୍ରୋଜେକ୍ଟ 2015 ଷ୍ଟାର୍ଟ ହେଲା, ଏବେ 2018 ହେଲା, ସେଟା ହାଫ୍ କାମ ହେଇକରି ଆମକେ କିଛି ପାଣି ସୁବିଧା ହେଉଛେ ନାହିଁ। ଆମର 1.5 ଫିଟ୍ ଜମିନ ଅଛେ, ବର୍ଷା ଦିନେ ପାଇପାରୁଛୁଁ, ଖରାଦିନେ ପାଇ ନେଇ ପାରୁଛୁଁ। ଆମକେ ଯଦି ପୁଣି ଆର ଯଦି କାମ କରିଦେତେ ବୋଲେ ଆମେ ଚାଷୀ ଭଲ ହିସାବରେ ଫସଲ ପାଇଛୁ। ପ୍ରକଳ୍ପ ନିର୍ମାଣ ପୂର୍ବରୁ ଏ ଦିଗରେ ତର୍ଜମା କରାଯାଇ ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହେଉଛି। ଏନେଇ ଚାଷୀ ମହଲରେ ଅଭିଯୋଗ ପରେ ଏବେ ନଦୀର ଜଳସ୍ତର ବୃଦ୍ଧି କରିବାକୁ ସେଠାରେ ଏକ କ୍ରସ୍ ବଣ୍ଡ ନିର୍ମାଣ ପାଇଁ ସର୍ଭେ କାମ ଚାଲିଥିବା ବେଳେ କ୍ରସ୍ ବଣ୍ଡର ନିର୍ମାଣ ପରେ ହିଁ ଏ ମେଗା ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ସହ ଚାଷୀ ଉପକୃତ ହେବେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ସେବେଳେ ଆମର ପଞ୍ଚାୟତବାସୀ ମାତ୍ର ସମସ୍ତେ ମାନେ ବହୁତ ଖୁସି ଥିଲେ ଯେ ନିଶ୍ଚିତ ଭାବରେ ଆମେ ମେଗା ପ୍ରୋଜେକ୍ଟରୁ ଆମେ 2 ଫସଲି ଚାଷ ପାଇମୁ ବୋଲି। କିନ୍ତୁ ଅତି ଦୁଃଖର କଥା, ସେଇଟା 2 ଫସଲି ତ ଯାହା ବି ହେଉ, ବର୍ଷା ସିଜନରେ ବି ଆମେ ସେ ପାଣି ବ୍ୟବହାର କରି ନେଇପାରୁଛୁ। ତାର କାରଣ ଯେନ୍ ୱେଲ୍ଟା କରାହେଇଛି ସେ ଲେବୁଲରେ ସ୍ରୋତ ଆସୁଥିବା ତ ପାଣି ଟିକେ ଚାଲୁଛି, ଯେନ୍ ଟାଇମ୍ରେ କି ଆମର କ୍ଷେତ ଖଳାରେ ପାଣି ଭର୍ତ୍ତି ହେଇଥିସି, ଆମେ କ୍ଷେତ ଖଳାରୁ ପାଣିକେ ବାହାର କରିଦେସୁ, ସେ ଟାଇମ୍ରେ ପାଣି ସପ୍ଲାଏ ହେଉଛି, ଯେନ୍ଟାକି ପାଣି ୱେଷ୍ଟେଜ୍ ହେଇଯାଉଛି। କିନ୍ତୁ ଆବଶ୍ୟକ ବେଳେ କି ଏଥର ଯେତେବେଳେ ମରୁଡ଼ି ହେଲା ଗତ ବର୍ଷ, ଆମେ ବହୁତ ଚେଷ୍ଟା କଲୁ କିନ୍ତୁ ଅଧିକାଂଶ କ୍ଷେତ ପଡ଼ିଆ ଗଲା, ତେଣୁ କ୍ରସ୍ ବଣ୍ଡଟେ ନିହାତି ଆବଶ୍ୟକ ପଡ଼ୁଥିଲା। ସେଥିଲାଗି ଆମେ ଗତ ଡିସେମ୍ବର ମାସେ ଜଣାଇ ବି ଥିଲୁ ସରକାରଙ୍କେ। ଆଉ ଯାହା ହଉ, ଖୁସିର କଥା ଯେ ସରକାର ବାହାଦୁର ଏବେ ସର୍ଭେ କରିଛନ୍ କ୍ରସ୍ ବଣ୍ଡ ହେବାର ଲାଗି। ଆଉ କ୍ରସ୍ ବଣ୍ଡ ହେଲେ ସେ ବର୍ଷା ମାସ ଚାଷ ତ ଆମେ ନିଶ୍ଚିତ ଭାବରେ ପାଇମୁ, କିନ୍ତୁ ରବି ସିଜନରେ ବି ଆମେ ନିଶ୍ଚିତ ଭାବରେ 30-40% ଖଣ୍ଡେ ଉପକାର ପାଇପାରୁ। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ କ୍ୟାମେରା ପର୍ସନ ପରେଶ ପଟେଲଙ୍କ ସହ ଅଜୟ ସିଂ ଠାକୁର ଏବଂ ମହମ୍ମଦ ଆଗାଜନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।